ଦିନଟି ହେଉଛି ଛାଡ଼କାଇ ନୀଳବର୍ଣ୍ଣ ସୁଗାଳ। ମୋର ସାନ ଭାଇ କହିଲା ଭାଇ ଆଜି କ'ଣ ଛଡ଼ାଛଡ଼ି ନା ଭିଡ଼ାଭିଡ଼ି ନା କଟାକଟି। ମୁଁ କହିଲି ଭାଇ ମୋର ନାହିଁ, ମୁଁ ଭାଇ ସବୁଦିନିଆ ରାଜା ନହେଲେ ଗୋଟେ ପ୍ରଜା, ମୁଁ ଦିନିକିଆ ରାଜା ନୁହଁ। ଯେ କେଉଁଠୁ ଆଣିବି, କେଉଁଠି ଭଲ ହେବ, କେଉଁଠି କ'ଣ କରିବା, କେତେଜଣ ମିଶିକି କରିବା ଛାଡ଼କାଇ ପାଇଁକି ପ୍ରାୟତଃ 90% ଲୋକମାନଙ୍କର ଭାବନା ଅଛି। ମୋର କିନ୍ତୁ ନାହିଁ, କାହିଁକିନା ମୁଁ ମାନେ ନିରାମିଷ ଖାଦ୍ୟ। ମୋର ଡାଲି ଡାଲମା ଗୁଆ ଘିଅ ଟିକେ ହେଲେ ମୋର ଭାତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସରିବ। ସମସ୍ତ ପାଖରେ ମୁଁ ନୁହଁ ନା ମୋ ପାଖରେ କିଏ ନୁହଁ। ଆଜି ସମସ୍ତେ ଆମିଷ ପ୍ରିୟ ନେଇକିନି ଚିନ୍ତାଗ୍ରସ୍ତ ବର୍ତ୍ତମାନ ଥିବେ ଶୁଭ ସକାଳରେ। କାନ ଭାଇଟା କହିଲା ବୋଲିକି ମୋର ଅନୁଭୂତି ଅନ୍ତରର କଥାଟା ପରିପ୍ରକାଶ କଲି। ସାନ ବାବୁ କ'ଣ ଟିକେ କହିବେ କି? ସାନ ବାବୁ ଆଜ୍ଞା ସାର୍ ନମସ୍କାର। ଆପଣ ତ କହୁଛନ୍ତି, ଆମେ ଆଉ କ'ଣ କହିବୁ? ନାଇଁ ଟିକେ କୁହନ୍ତୁ, ଅନୁଭବ ଠିକ ନା ନାହିଁ? ଆମେ ତ ଆଜି କିଛି ନେଇନୁ, ଯାହା ସାଧା ଆଇଁଷ ଯାହା ମିଳିବ ଭିଡ଼ି ଦେବୁ, ମାଗଣା ଖାଇବୁ। କିନ୍ତୁ ପ୍ରାୟ ଲୋକ ଚିନ୍ତା କରୁଥିବେ କେଉଁଠୁ ଆଣିବା, କେମିତି କରିବା, ଛଡ଼ାଛଡ଼ି ଆଣିବା ନା ଭିଡ଼ାଭିଡ଼ି ଆଣିବା ନା କଟାକଟି ଆଣିବା। ଆଜ୍ଞା ମୋର ସେଇଟା ନାହିଁ। ଏଇ ହେଉଛି ଗୋଟେ ବାସ୍ତବ ଜୀବନର କଥା, ଭଲ ଆଉ ମନ୍ଦ। ନୀଳବର୍ଣ୍ଣ ସୁଗାଳ ଦିନିକିଆ, ଆଉ ସବୁଦିନର ପ୍ରଜା ଆମେ ହେଉଛୁ ସୁଗାଳଟିଏ। ନୀଳବର୍ଣ୍ଣ ସୁଗାଳ ଦିନିକିଆ, ଆମେ ସବୁଦିନିଆ ସୁଗାଳ ଆଉ।